ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କୁ କେମିତି ଭିଙ୍ଗିରି ଛତୁ ଆମେ ଚାଷ କରିବା ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ସବିଶେଷ କରିକି ଦେଖେଇବି। ଏବଂ ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଙ୍ଗିରି ଛତୁ ସାଧାରଣତଃ ଆମେ ଶୀତ ଦିନ ହେଲା ଯେଉଁଟାକି ଥଣ୍ଡା ପଡ଼ିବ ସେଟା ନଭେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଆମେ ଭିଙ୍ଗିରି ଛତୁ ଚାଷ କରିପାରିବା। ଗୋଟିଏ ହେଲା ଆମର ନଡ଼ା ହେଲା ବା ପୁଆଳ, ଦ୍ୱିତୀୟ ଜିନିଷ ହେଲା ଆମର ମଞ୍ଜି, ତୃତୀୟ ଜିନିଷ ହେଲା ଆମର ତା ପାଇଁ ଖାଦ୍ୟ ହିସାବରେ ସିଝା ଗହମ, ଏବଂ ଚତୁର୍ଥ ଜିନିଷ ହେଲା ଆମର ଗୋଟିଏ ପଲିଥିନ। ଦେଶୀ ନଡ଼ା ହେଲେ ଭଲ, ଆପଣମାନେ ପୁଆଳରେ କରିପାରିବେ କିନ୍ତୁ ନଡ଼ା ହେଲେ ଭଲ ହେଲା। ତ ନଡ଼ା ସାଇଜର କାଟିବେ ହେଲା, ନଡ଼ାକୁ ଇଞ୍ଚେରୁ 1.5 ଇଞ୍ଚ ସାଇଜର ଆମେ ନଡ଼ାକୁ କାଟିବା। ନଡ଼ାକୁ କାଟି ଯୋଉଦିନ କରିବା ତା ପୂର୍ବ ଦିନ ଆକୁ ଆମେ 12ରୁ 14 ଘଣ୍ଟା ପାଣି ଭିତରେ ପୁରା ଘୋଡ଼େଇକି ରଖିବା। ଆପଣମାନଙ୍କୁ ମୁଁ କହୁଛି ଆମର ନଡ଼ା ପ୍ରାୟ ଭିଙ୍ଗିରି ଛତୁ ପାଇଁ 2.5 କେଜି ପାଖାପାଖି ଆବଶ୍ୟକତା ହୋଇଥାଏ। ପାଣିରେ ବୁଡ଼େଇକିନା ଆପଣଙ୍କର ଗୋଟେ ହାଣ୍ଡି ହଉ କିମ୍ବା ଗୋଟେ ବାଲ୍ଟି ହଉ ଯାହା ଭିତରେ ହେଲା ଆପଣ ପୁରା ବୁଡ଼େଇକି ରଖିବେ, ନାଇଁକି ଯେ ଆମେ କେବଳ ତାକୁ ସ୍ପ୍ରେ କରିକି ଛିଞ୍ଚି ଦେବା, ପୁରା ଆମର ନଡ଼ା ପାଣି ଭିତରେ ବୁଡ଼ିକି ସାରିଲା ପରେ ନଡ଼ାକୁ ଗୋଟିଏ ଛାଇ ଜାଗାରେ ଆଣି ଖେଳେଇ ଦେବେ। ଛାଇ ଜାଗାରେ ନଡ଼ାକୁ ଛାଇ ଜାଗାରେ ଆପଣ ଆଣିକି ନଡ଼ାକୁ ଖେଳେଇ ଦେବେ, ଠିକ ଅଛି ହେଲା। ଇଏ ହେଲା ଆମର ନଡ଼ାର। ତାପରେ ଲକ୍ଷ୍ୟ କରିବେ ଯେ ମଞ୍ଜିର ରଙ୍ଗ ଧଳା ହେବା ଆବଶ୍ୟକ, ଯଦି କଳା କିମ୍ବା ନେଳିଆ ମଞ୍ଜି ତାହେଲେ ମଞ୍ଜି କିଣିବେ ନାହିଁ, ଠିକ ଅଛି। ଆମେ ମଞ୍ଜି ଯେତେବେଳେ ଆମେ ବାହାର କରିବା ଆମେ ପ୍ରଥମେ ୟାର ତୁଳାଟିକୁ ଉପରୁ ବାହାର କରିଦେବା, ତାପରେ ଗୋଟିଏ ଆପଣମାନଙ୍କର ସାଇକେଲ ସ୍ପୋକ୍ ହଉ କିମ୍ବା ଗୋଟେ ଖାଡ଼ି ହଉ ଯୋଉଟାକି ପରିଷ୍କାର ଥିବ, କାରଣ ଦୂଷିତ ହେଲା ମାନେ ଜିନିଷ ଆମର କ୍ଷତି ହେବ। ମଞ୍ଜି ବାହାର କରିଦେବା, ଆମର ମଞ୍ଜି ଯେତିକି ହେଲା ମଞ୍ଜି ବାହାରି ସାରିଲା ପରେ ଆପଣ ମଞ୍ଜିକି ସମାନ କାରିଗରରେ ଭାଗ କରିବେ, ଠିକ ଅଛି। ମଞ୍ଜିକି ସମାନ କାରିଗରରେ ଭାଗ କରିବେ, କିଛି ଡାଉଟ୍ ଅଛି? ମଞ୍ଜି ଆମର ସମାନ କାରିଗରରେ ହେଇଗଲା। ସେଇଭଳି ଆମେ ଯେଉଁ ଗହମ ନଉ ଆମେ ଗହମକୁ ସମାନ ଚାରି ଭାଗରେ ଭାଗ କରିଦେବା, ଠିକ ଅଛି। ସେଇଭଳି ନଡ଼ାଟା ମଧ୍ୟ ଆପଣଙ୍କର ଚାରି ଭାଗ ପଲିଥିନ ଉପରେ ବିଶ୍ୱସୁସ୍ତ ଲାଗେ। ପଲିଥିନ ଦୁଇପଟ ସାଇଡ୍ ଆମର ରହୁଛି ଖୋଲା, ବୁଝିଗଲା। ଆପଣମାନେ ଆକୁ କ'ଣ କରିବେ ନା ପଲିଥିନ ଗୋଟେ ସାଇଡ୍ଟି ଆପଣମାନେ ବାନ୍ଧି ଦେଇକି ଗଣ୍ଠିବ। ଆପଣଙ୍କର ସଠିକ ନଡ଼ା କେତେବେଳେ ହେଇଛି ଜାଣିବେ, ଯେତେବେଳେ ନଡ଼ା ଆପଣ ହାତକୁ ଧରିଲେ ଆପଣଙ୍କର ହାତଟା ଓଦା ଲାଗୁଛି ହେଲା, ହାତ ଓଦା ଲାଗୁଛି, ଠିକ ଅଛି। ବର୍ତ୍ତମାନ ତା ଭିତରେ ଆପଣମାନେ ଫାଷ୍ଟରେ ନଡ଼ା ଦେଇଛନ୍ତି, ନଡ଼ା ଭିତରେ ଆଣିଛି ବିଛେଇକି ପୁରା ଦିଅନ୍ତି, ସେ ଗୋଟେ ପୁରା ଗୋଟେ ଆପଣଙ୍କର ସ୍ତର ହବ, ତାକୁ 2 ଇଞ୍ଚ କୋହଳ କରି ଭିତରେ ଆଣିଛି, ଏମିତି ଟିକେ ଚାପିଦେବେ, ଯେତେ ଚାପିବେ ଆପଣଙ୍କର ସେତେ ଇଏ ସେଟ୍ ହେଇଯିବ ନଡ଼ା ହେଲା। ପୁରା ଟାଇଟ୍ରେ ଆପଣଙ୍କର ଏତେ ଇଏ କ'ଣ ଅଛି ନଡ଼ା ଗୁଡ଼ା ଏମିତି ଝୁରି ହେଲା, ଗୋଟିଏ ଭାଗ ମଞ୍ଜି, ଠିକ ଅଛି। ଆପଣ ଗୋଟିଏ ଭାଗ ମଞ୍ଜି ନେଇକି ସାଇଡ୍ ଏଇ ପଲିଥିନ ସାଇଡ୍ ଦେଖାଯାଉଛି ସମସ୍ତଙ୍କୁ, ପଲିଥିନ ସାଇଡ୍ରୁ ଆପଣମାନେ 1 ଇଞ୍ଚ ଛାଡ଼ି ଛାଡ଼ିକା ମଞ୍ଜି ଦେଇପାରିବେ ସାଇଡ୍, ଠିକ ଅଛି। ଯେଉଁଠି ଯେଉଁଠି ଆମେ ମଞ୍ଜି ରଖିଛେ ସେଇ ସେଇଠି ଆମେ ଗହମ ଦେଇ ଚାଲିବା, ଆଉ ଚାରିଆଡ଼େ ଦେବେ ମଞ୍ଜିର ଯେଉଁ ଫାଙ୍କା ରଖୁଥିଲେ ଆଉ ମଞ୍ଜି ଫାଙ୍କା ରଖିବେ ନାହିଁ, ସବୁଆଡ଼େ ଦେଇଦେବେ ହେଲା ହେଲା। ଏଇ ଯେଉଁ ଜରିରେ 10 ବାରଟା ଖଣ୍ଡେ କଣା କରିଦେବେ ହେଲା।
पवन टिके जीव हेगला या परे आपण माने आकु नै कि बासे 3 4 दिन पर्यंत अंधारिया जागरे आपण पूरा अंधारिया जागरे आकु रखिबे तापर कोन देखिबे आपण जति देखि दिले तले नडा रेखा होची जोड़े जोड़े आपण मंजी दैछनी सेडा टिके टिके मारि दिबो थोड़ा थोड़ा रो चाली हैला देखा ये बर्तन टिके टिके मारि जाए देखा